ହ୍ୟାଲୋ, ମୁଁ ହଉଛି ବା, ଆଉ ମୁଁ ଡାହାଣ। ଆମେ ଦୁଇ ଜଣ ବିଲକୁଲ ତୁମ ଦୁଇ ହାତ ଭଳି, ମିଳେକି ଦେଖ। ପିଲାମାନେ, ତୁମେ ଜାଣିଛ ଡାହାଣ ଆଉ ବା ମାନେ କ'ଣ? ଆମେ ଏବେ ବୁଝେଇ ଦଉଛୁ। ଯଦି ଆମେ ଭିଡିଓର ସ୍କ୍ରିନ୍କୁ ମଝିରୁ କାଟିଦେବା କିଛି ଏହିଭଳି, ତେବେ ଯାହା ଏପଟ ଭାଗରେ ଆସୁଛି ତାହା ହେବ ବାମ, ଏବଂ ଯାହା ଏପଟ ଭାଗରେ ଆସୁଛି ତାହା ହେବ ମଝିରୁ ଡାହାଣ। କରିକି ଦେଖିବା। ଆମେ ଚାପ୍ଟର ଏକରେ ବହୁତ ଗୁଡ଼ାଏ ଜୀବଜନ୍ତୁକୁ ଜାଣିଲେ, ଚାଲ ସେମାନଙ୍କୁ ଆଉ ଥରେ ଦେଖିବା। ଏବେ ତୁମେ କୁହ, ବାମ ଭାଗରେ କ'ଣ ଅଛି ଆଉ ଡାହାଣ ଭାଗରେ କ'ଣ ରହିଛି? ବାମ ପଟେ ଅଛି ପିମ୍ପୁଡ଼ି, ମୂଷା, ମାଙ୍କଡ଼ ଆଉ କଇଁଚ, ଆଉ ଡାହାଣ ପଟେ ଅଛି କୁକୁଡ଼ା ଛୁଆ, ଠେକୁଆ, ସାପ ଆଉ ହାତୀ। ଏବେ ଏହି କକ୍ଷକୁ ଆସ। କହିଲ, ମଝିରେ ଠିଆ ହୋଇଥିବା ଝିଅର ବାମରେ କ'ଣ ଅଛି ଆଉ ଡାହାଣରେ କ'ଣ? ବାମ ପଟେ ଅଛି ବ୍ଲାକବୋର୍ଡ ଓ ମ୍ୟାଡମ୍, ଡାହାଣ ପଟେ ଅଛି ଚୌକି ଆଉ ଟେବୁଲ। ଡାହାଣ ଓ ବାମକୁ ଛାଡ଼ିଦେଲେ ଏବେ ଚିନ୍ତା କର, ଝିଅର ଆଗ ଓ ପଛରେ କ'ଣ ରହିଛି? ଝିଅର ଆଗ ପଟେ କାନ୍ଥରେ ଘଣ୍ଟା, ଆଉ ପଛରେ ଠିଆ ହୋଇଛନ୍ତି ବହୁତ ସାଙ୍ଗ। ଡାହାଣ, ବାମ, ଆଗ ଆଉ ପଛ ବିଷୟରେ ଜ୍ଞାନ ରହିବା ନିହାତି ଜରୁରୀ ବାଟ ଖୋଜିବା ପାଇଁ, ଆଉ ଏଇଠୁ ସେଇଠିକି ଯିବା ପାଇଁ ମଧ୍ୟ। ଏହି ବାଟଟି ଯାଉଛି ନସୀମା ଘରଠାରୁ ତା ସ୍କୁଲ ପର୍ଯ୍ୟନ୍ତ। ଦେଖିବା କି ସେ ସ୍କୁଲ କିପରି ପହଞ୍ଚେ। ସେ ଘରୁ ବାହାରିକି ଯାଏ ବାମ ପଟେ, ତାପରେ ବରଗଛ ପାଖରୁ ଡାହାଣକୁ, ତାପରେ ପଶୁ ଚିକିତ୍ସାଳୟରୁ ସିଧା, ତାପରେ କୂଅ ପାଖରୁ ଡାହାଣକୁ ବୁଲେ, ତାପରେ ଡାକଘରୁ ସିଧା, ଆଉ ପହଞ୍ଚିଗଲା ସ୍କୁଲରେ। ଏବେ ଦେଖିବା ରାଜୁ କେମିତି ସ୍କୁଲରେ ପହଞ୍ଚେ। ସେ ନିଜ ବାପାଙ୍କ ସହିତ ଗାଡ଼ିରେ ଯାଏ, ଗାଡ଼ି ବାହାର କରନ୍ତି ଘର ଗେଟ୍ ଭିତରୁ, ତାପରେ ଯାଆନ୍ତି ଡାହାଣକୁ, ସିଧା ଯାଇ ପୁଣି ଦମକଳ କେନ୍ଦ୍ରରୁ ବାମ, ତାପରେ ସାର୍ବଜନିକ ସୁଇମିଂ ପୁଲରୁ ବାମ, ପୁଣି ହସ୍ପିଟାଲରୁ ସିଧା, ପୁଲିସ ସ୍ଥାନରୁ ଡାହାଣ, ଆଉ କିଛି ବାଟ ଗଲେ ଆସିଗଲା ରାଜୁର ସ୍କୁଲ। ଆମେ କାଗଜରେ ଏହି ରାସ୍ତାର ମାନଚିତ୍ର ଆଙ୍କି ଅଲଗା ଅଲଗା ଜାଗାର ପୁରା ଚିତ୍ର ଆଙ୍କିବା ବଦଳରେ ତାର ଚିହ୍ନ ବି ବ୍ୟବହାର କରିପାରିବା। ଯେମିତିକି ଏଇଟା ହେଲା ନସୀମାର ଘରୁ ସ୍କୁଲ ଯାଏ ରାସ୍ତାର ମାନଚିତ୍ର। ଏବେ ଦେଖ, ଘର ପାଇଁ ଆଙ୍କିବା ଏହି ଚିହ୍ନ, ବରଗଛ ପାଇଁ ଏହି ଚିହ୍ନ, ପଶୁ ଚିକିତ୍ସାଳୟ ପାଇଁ ଏହି ଚିହ୍ନ, ପୁଅ ପାଇଁ ଏହି ଚିହ୍ନ, ଡାକଘର ପାଇଁ ଏହି ଚିହ୍ନ, ଆଉ ସ୍କୁଲ ପାଇଁ ଏହି ଚିହ୍ନ। କେତେ ସରଳ ହୋଇଗଲା ମାନଚିତ୍ର ତିଆରି କରିବା। ପିଲାମାନେ, ତୁମେ ବି ନିଜ ଘରଠୁ ସ୍କୁଲ ପର୍ଯ୍ୟନ୍ତ ରାସ୍ତାର ମାନଚିତ୍ର ଆଙ୍କ, ଆଉ ମନେ ରଖ, ବାମ, ଡାହାଣ, ଆଗ ଆଉ ପଛ ବିଷୟରେ ଆମେ ଯାହା ଆଜି ଶିଖିଲୁ, ଏବଂ ଅଭ୍ୟାସ କର ତାକୁ ସାଙ୍ଗେ ସାଙ୍ଗେ ଜାଣିବା ପାଇଁ କି କେଉଁ ଜାଗାଟି ତୁମର ବାମ ପଟେ ଅଛି, କେଉଁ ଜାଗା ଡାହାଣରେ, କେଉଁଠି ଆଗରେ ଆଉ କେଉଁଠି ପଛରେ। ମନେ ରଖ, ଆମେ ମାନଚିତ୍ର କେମିତି ଆଙ୍କିଲୁ, ଆଉ ଭିନ୍ନ ଭିନ୍ନ ଜାଗାକୁ ଭିନ୍ନ ଭିନ୍ନ ଚିହ୍ନ ଦେଇ କିପରି ଦର୍ଶାଇଲେ। ତ ମଜା ଆସିଲା? ଏବେ ଆମେ ଚାଲିଲୁ।